ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ତିଆରି କରିବା ଓଡ଼ିଶା ପ୍ରସିଦ୍ଧ କରଞ୍ଜି ପିଠା, ଯେଉଁଟାକି କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ପାଖରେ ଭୋଗ ଲାଗି ହୁଏ। ଚାଲ ପ୍ରସ୍ତୁତ କରିବା ଆଜି ସେଇ କରଞ୍ଜି ପିଠା। ଏଥିପାଇଁ ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ। ପ୍ରଥମେ ନଡ଼ିଆ କୋରିଦେଇଛି। ଚିନି ନେଇଛି 1 କପ୍ ଚିନି ଆଉ 4-5ଟା ଗୁଜୁରାତି ଆଉ ଗୋଲମରିଚ। ବର୍ତ୍ତମାନ ନଡ଼ିଆ କୋରାକୁ ଆମେ ନେବା। କଡ଼େଇକୁ ହାଲକା ଗରମ କରି ସେଥିରେ ନଡ଼ିଆ କୋରା ଗୁଡ଼ିକ ପକାଇବା। କିଛି ସମୟ ତାକୁ ଟିକେ ଟିକେ ଭାଜିବା। ସେଥିରେ ଦେବା ଆମେ ଚିନି। ଚିନି ପକାଇକି ତାକୁ ଭାଜିଲା ପରେ ସେ ପାଣି ଅଂଶ ଯାହା ଥିବ ସେଠି ମରିଯିବ। ସେଥିରେ ତାକୁ ପୁରା ଶୁଖିଲା ଭାବରେ ତାକୁ ଭାଜିବା, ଯେମିତି କିଛି ପାଣି ଅଂଶ ସେଥିରେ ନ ରହିବ। ନଡ଼ିଆ ଆଉ ଚିନି ପୁରା ମିଶିଯିବ, ପୁରା ଶୁଖା ହେଇଯିବ, କିଛି ପାଣି ଭାଗ ରହିବନି। ରହିଲେ ପୁରଟା ନଷ୍ଟ ହେଇଯିବ। ବର୍ତ୍ତମାନ ସେଥିରେ ପକାଇବା ମସଲା। ରଖିଥିବା ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ପକାଇବା। ଆଗୁଆ ପକାଇଲେ ତା'ର ବାସ୍ନାଟା ଉଡ଼ିଯିବ। କାଢ଼ିଲା ପରେ ବାହାରେ ପକାଇବା। ଏଠି ବି ଆପଣ ଚାହିଁଲେ ଦହିର ଛେନା ବି ୟୁଜ୍ କରିପାରିବେ, ପୁରା ଆହୁରି ଟେଷ୍ଟ ଲାଗିବ। ଦହି ଛେନା ବି ୟୁଜ୍ କରିପାରିବେ। ବର୍ତ୍ତମାନ ଆମର ତିଆରି ହେଇଗଲା ପିଠା ପାଇଁ ପୁର। ପିଠା ପୁର ରଖିଦେଲା ପରେ ଆମେ ନେବା ମଇଦା 2 କପ୍। ଏଠି ମୁଁ ନେଇଛି ମଇଦା ଆଉ 1 ଚାମଚ ନେଇଛି ତେଲ। ତାକୁ ପୁରା ତେଲକୁ ମଇଦା ପୁରା ଧୀରେ ଧୀରେ ପୁରା ତା ତେଲକୁ ପୁରା ମିଶାଇ ଦେବା। ତାକୁ ମିଶିଗଲା ପରେ ଟିକେ ଟିକେ ହାଲକା ପାଣି ଦେଇ ତାକୁ ଚକଟି, ଯେମିତି ପୁରା ନରମ ଯେମିତି ଚକଟା ନ ହୁଏ। ସେଇ ଚକଟାକୁ ଆମେ ଗୋଲ ଗୋଲ କରି ବେଲିବା, ପୁରୀ ଭଳିଆ ବେଲିବା। ତା ମଝିରେ ଦେବା ପୁର, ତାକୁ ଭାଙ୍ଗିଦେବା। ବର୍ତ୍ତମାନ ପିଠା ଯେମିତି ଭଙ୍ଗାଯାଏ, ପାଣି ହାତ ଟିକେ ଟିକେ ଦେଇ ସେ ପିଠାକୁ ଭାଙ୍ଗିବା, ନହେଲେ ପିଠାଟା ଫିଟିଯିବ ତେଲରେ ପଡ଼ିଲା ବେଳକୁ। ତା ଚାରିପଟ ଧୀରେ ଧୀରେ ଆମେ ଭାଙ୍ଗିଦେବା। ବର୍ତ୍ତମାନ ଆମର ତିଆରି ହେଇଗଲା ପିଠା। ତାକୁ ବର୍ତ୍ତମାନ ଛାଣିବା। କଡ଼େଇରେ ନେବା ତେଲ, ତାକୁ ପୁରା ଭଲ ଭାବେ ଜୋର ଗରମ କରିଦେବା। କିନ୍ତୁ ପିଠା ଦେଲାବେଳେ ତେଲକୁ ଟିକେ କମେଇ ଦେବା, ସିମ୍ କରିଦେବା। ବର୍ତ୍ତମାନ ପିଠା ସେଥିରେ ପକାଇବା। କମ୍ ଆଞ୍ଚରେ ତିଆରି ହେଇଗଲା ଆମର ବର୍ତ୍ତମାନ କରଞ୍ଜି ପିଠା। ଆମର ଏଠି ୟାକୁ କହନ୍ତି କରଞ୍ଜି ପିଠା। ଆପଣମାନଙ୍କର ସେଠି କ'ଣ କୁହନ୍ତି, ଆପଣ କମେଣ୍ଟ ସେକ୍ସନରେ ଲେଖି